2027 ଜନଗଣନା ସେନ୍ସସ୍ 2027 ଭାରତର 10ତମ ଜନଗଣନା ହେବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ମାଧ୍ୟମରେ କରାଯିବ। କୋଭିଡ-19 ମହାମାରୀ କାରଣରୁ ନଭେମ୍ବରରେ ହେବାକୁ ଥିବା ଏହି ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଏହି ଜନଗଣନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିମ୍ନରେ ଦିଆଗଲା। 2ଟି ପର୍ଯ୍ୟାୟରେ ପ୍ରକ୍ରିୟା। ଜନଗଣନା କାର୍ଯ୍ୟ 2ଟି ମୁଖ୍ୟ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଘର ତାଲିକାକରଣ। ଏହା ଏପ୍ରିଲ 1, 2026ରୁ ଆରମ୍ଭ ହେବ। ଏଥିରେ ଘରର ସ୍ଥିତି, ସେଠାରେ ଥିବା ସୁବିଧା ଏବଂ ସମ୍ପତ୍ତି ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଜନସଂଖ୍ୟା ଗଣନା। ଏହା ଫେବୃଆରୀ 2027ରେ ଅନୁଷ୍ଠିତ ହେବ। ଏଥିରେ ବ୍ୟକ୍ତିଗତ ତଥ୍ୟ, ଶିକ୍ଷା, ଧର୍ମ ଏବଂ ଅନ୍ୟାନ୍ୟ ସାମାଜିକ ଆର୍ଥିକ ତଥ୍ୟ ସଂଗ୍ରହ କରାଯିବ। 2. ଜାତିଭିତ୍ତିକ ଜନଗଣନା କାଷ୍ଟ ସେନ୍ସସ୍। ଏଥର ଜନଗଣନାରେ ଏକ ବଡ଼ ପରିବର୍ତ୍ତନ ହେଉଛି ଜାତି ଗଣନା। 1931 ପରେ ପ୍ରଥମ ଥର ପାଇଁ ସାଧାରଣ ବର୍ଗ ସହିତ ସମସ୍ତ ଜାତିର ତଥ୍ୟ ସଂଗ୍ରହ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସେଲ୍ଫ-ଏନ୍ୟୁମରେସନ୍। ଲୋକମାନଙ୍କୁ ସୁବିଧା ଦେବା ପାଇଁ ଏଥର ସେଲ୍ଫ-ଏନ୍ୟୁମରେସନ୍ର ବିକଳ୍ପ ଦିଆଯାଇଛି। ଓଡ଼ିଶା ପାଇଁ ଏହି ସୁବିଧା ଏପ୍ରିଲ 1ରୁ ଏପ୍ରିଲ 15, 2026 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଆପଣ ଏକ ମୋବାଇଲ ଆପ୍ କିମ୍ବା ୱେବ ପୋର୍ଟାଲ ମାଧ୍ୟମରେ ନିଜ ତଥ୍ୟ ଅନଲାଇନରେ ଦେଇପାରିବେ। ଏହାପରେ ଆପଣଙ୍କୁ ଏକ ଆଇଡି ମିଳିବ, ଯାହାକୁ ଆପଣ ପରେ ଆସୁଥିବା ଗଣନାକାରୀଙ୍କୁ ଦେଖାଇବାକୁ ହେବ। 4. ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ। ସମ୍ପୂର୍ଣ୍ଣ ଡିଜିଟାଲ, କୌଣସି କାଗଜ କଲମ ବଦଳରେ ମୋବାଇଲ ଆପ୍ ବ୍ୟବହାର କରାଯିବ। ବଜେଟ୍। ଏହି ବିଶାଳ ପ୍ରକ୍ରିୟା ପାଇଁ କେନ୍ଦ୍ର କ୍ୟାବିନେଟ୍ 11,728.95 କୋଟି ଟଙ୍କାର ଅନୁଦାନ ଅନୁମୋଦନ କରିଛନ୍ତି। ଭାଷା। ଏହା ସମୁଦାୟ 10ଟି ଭାଷାରେ କରାଯିବ। ସୁରକ୍ଷା। ସଂଗୃହୀତ ସମସ୍ତ ବ୍ୟକ୍ତିଗତ ତଥ୍ୟ ଗୁପ୍ତ ରହିବ ଏବଂ ଏହାକୁ କୌଣସି ସରକାରୀ ଯୋଜନାର ଲାଭ ପାଇବା ପାଇଁ ପ୍ରମାଣ ଭାବେ ବ୍ୟବହାର କରାଯାଇପାରିବ ନାହିଁ। ଏହି ଜନଗଣନା ପରେ ଦେଶରେ ନିର୍ବାଚନ ମଣ୍ଡଳୀ ପୁନଃନିର୍ଦ୍ଧାରଣ ଡିଲିମିଟେସନ୍ ପ୍ରକ୍ରିୟା ପାଇଁ ମଧ୍ୟ ଏହି ତଥ୍ୟ ବ୍ୟବହାର କରାଯିବ। ନିର୍ବାଚନ ମଣ୍ଡଳୀ ପୁନଃନିର୍ଦ୍ଧାରଣ ବା ଡେଲିମିଟେସନ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହାଦ୍ୱାରା ଦେଶର ଜନସଂଖ୍ୟା ଅନୁସାରେ ଲୋକସଭା ଏବଂ ବିଧାନସଭା ଆସନର ସୀମା ନିର୍ଦ୍ଧାରଣ କରାଯାଇଥାଏ। ଏହା ବିଷୟରେ କିଛି ମୁଖ୍ୟ ତଥ୍ୟ ନିମ୍ନରେ ଦିଆଗଲା। ଡେଲିମିଟେସନ୍ର ମୁଖ୍ୟ ଉଦ୍ଦେଶ୍ୟ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାନ ଜନସଂଖ୍ୟା ପାଇଁ ସମାନ ପ୍ରତିନିଧିତ୍ୱ, ଅର୍ଥାତ୍ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେପରି ପ୍ରାୟ ସମାନ ସଂଖ୍ୟକ ଭୋଟର ରହିବେ ତାହା ନିଶ୍ଚିତ କରିବା। ଜନସଂଖ୍ୟା ବୃଦ୍ଧି ହେଲେ କିଛି ନିର୍ବାଚନ ମଣ୍ଡଳୀର ଆକାର ବହୁତ ବଡ଼ ହୋଇଯାଏ, ତେଣୁ ସେଗୁଡ଼ିକୁ ଭାଗ କରି ନୂତନ ସୀମା ନିର୍ଦ୍ଧାରଣ କରାଯାଏ। 2. କିଏ ଏହାକୁ କରନ୍ତି? ଡିଲିମିଟେସନ୍ କମିଶନ। ଏହି କାର୍ଯ୍ୟ ଏକ ଉଚ୍ଚସ୍ତରୀୟ ସୀମା ନିର୍ଦ୍ଧାରଣ ଆୟୋଗ ଡିଲିମିଟେସନ୍ କମିଶନ ଦ୍ୱାରା କରାଯାଇଥାଏ। ଏହି ଆୟୋଗର ଅଧ୍ୟକ୍ଷ ଜଣେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ହୋଇଥାନ୍ତି। ଏଥିରେ ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ସଦସ୍ୟ ରୁହନ୍ତି। ଆୟୋଗଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ଏହାକୁ କୌଣସି କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। 3. ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ପଦକ୍ଷେପ। ଭାରତରେ ଶେଷଥର ପାଇଁ 2002 ମସିହାରେ ସୀମା ନିର୍ଦ୍ଧାରଣ ହୋଇଥିଲା, କିନ୍ତୁ ସେତେବେଳେ ଆସନ ସଂଖ୍ୟା ବଢ଼ାଯାଇନଥିଲା, କେବଳ ସୀମା ପରିବର୍ତ୍ତନ ହୋଇଥିଲା। 1976 ମସିହାରେ ଏକ ସମ୍ବିଧାନ ସଂଶୋଧନ ଜରିଆରେ 2026 ପର୍ଯ୍ୟନ୍ତ ଆସନ ସଂଖ୍ୟା ବୃଦ୍ଧି ଉପରେ ରୋକ୍ ଲଗାଯାଇଥିଲା। ବର୍ତ୍ତମାନ 2027 ଜନଗଣନା ପରେ ଏହି ପ୍ରକ୍ରିୟା ପୁଣି ଆରମ୍ଭ ହେବ। ଏହାପରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ଗୁରୁତ୍ୱ କ'ଣ? ନାରୀ ଶକ୍ତି ବନ୍ଦନ ଅଧିନିୟମ। ନିକଟରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍ 33 ଆସନ ସଂରକ୍ଷଣ କେବଳ ଏହି ପୁନଃନିର୍ଦ୍ଧାରଣ ପ୍ରକ୍ରିୟା ପରେ ହିଁ ଲାଗୁ ହେବ। ନୂଆ ସଂସଦ ଭବନ। ନୂତନ ସଂସଦ ଭବନରେ ଅଧିକ ସଦସ୍ୟ, ପ୍ରାୟ 888 ଜଣ ଲୋକସଭା ସଦସ୍ୟ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଏହି ଆଗାମୀ ସୀମା ନିର୍ଦ୍ଧାରଣକୁ ସୂଚାଉଛି। ସମ୍ଭାବ୍ୟ ଚ୍ୟାଲେଞ୍ଜ। ଦକ୍ଷିଣ ଭାରତର କିଛି ରାଜ୍ୟ ଆଶଙ୍କା କରୁଛନ୍ତି ଯେ ସେମାନେ ଜନସଂଖ୍ୟା ନିୟନ୍ତ୍ରଣ କରିଥିବାରୁ ସେମାନଙ୍କର ଆସନ ସଂଖ୍ୟା କମିଯାଇପାରେ ଏବଂ ଅଧିକ ଜନସଂଖ୍ୟା ବିଶିଷ୍ଟ ଉତ୍ତର ଭାରତର ରାଜ୍ୟଗୁଡ଼ିକର ପ୍ରଭାବ ବଢ଼ିଯାଇପାରେ। ସରକାର ଏହି ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଛନ୍ତି। ଆପଣ କ'ଣ ଓଡ଼ିଶାର କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ବିଷୟରେ ଜାଣିବାକୁ ଚାହାନ୍ତି?